ଭାରତର ପ୍ରଥମ ସାଟେଲାଇଟ୍ର ନାମ କ'ଣ? ଅପସନ୍ ଏ ଆର୍ଯ୍ୟଭଟ୍ଟ, ଅପସନ୍ ବି ଲଗାଡ଼, ଅପସନ୍ ସି ବ୍ରହ୍ମପୁତ୍ର, ଅପସନ୍ ଡି ଆଲଫା। ସଠିକ୍ ଉତ୍ତରଟି ହେଉଛି ଆର୍ଯ୍ୟଭଟ୍ଟ। ଦ୍ୱିତୀୟ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର ବୋଲି କିଏ କହିଥିଲେ? ଅପସନ୍ ଏ ବାଲ ଗଙ୍ଗାଧର ତିଲକ, ଅପସନ୍ ବି ମହାତ୍ମା ଗାନ୍ଧୀ, ଅପସନ୍ ସି ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ ଡି ସାଭରକର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଲ ଗଙ୍ଗାଧର ତିଲକ। ତୃତୀୟ ପ୍ରଶ୍ନ, ଛତ୍ରପତି ଶିବାଜୀଙ୍କ ମାତା କିଏ? ଅପସନ୍ ଏ ଜୀରାବାଇ, ଅପସନ୍ ବି ତାରାବାଇ, ଅପସନ୍ ସି ରାମାବାଇ, ଅପସନ୍ ଡି ହୀରାବାଇ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜିଜାବାଇ। 4 ନମ୍ବର ପ୍ରଶ୍ନ, ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଇଂଲଣ୍ଡରେ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ ଦାଦାଭାଇ ନାରୋଜି, ଅପସନ୍ ବି ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ ସି ସୁରେନ୍ଦ୍ରନାଥ ବାନାର୍ଜୀ, ଅପସନ୍ ଡି ଆନି ବେସାନ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦାଦାଭାଇ ନାରୋଜି। ଅନ୍ତିମ ପ୍ରଶ୍ନ, ଆକବରଙ୍କ ସମୟରେ ଜୁଡ଼ିସିଆଲ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ଦିୱାନ, ଅପସନ୍ ବି ମୀରାବଖି, ଅପସନ୍ ସି ମୀର ସମନ, ଅପସନ୍ ଡି ସଦାର ଉସ୍ ସୁଦର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଦାର ଉସ୍ ସୁଦୁର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି।